9 ବର୍ଷର ନାବାଳିକାକୁ ଉଦ୍ଧାର କରିବାକୁ ଆସି ଅକଳରେ ପଡ଼ିଛି ଚାଇଲ୍ଡ ଲାଇନ୍, ଆଉ ଏଇଥିପାଇଁ ଅକଳିଆରେ ପଡ଼ିଛି ଯେ 9 ବର୍ଷ ଧରି ପାଳନ କରୁଥିବା ବାପା ମା କହୁଛନ୍ତି କୌଣସି ବି ପରିସ୍ଥିତିରେ ଝିଅକୁ ସେମାନେ ଦେବେ ନାହିଁ। ଅନ୍ୟପଟେ ଜନ୍ମକଲା ବାପା ମା ମଞ୍ଚେଶ୍ୱର ଥାନାରେ ଅପହରଣ ମାମଲା ରୁଜୁ କରି ସିଧାସଳଖ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଘର ଭଡ଼ାକୁ ନେଇ ଏ ଦ୍ୱନ୍ଦ୍ୱ ଉପୁଜିବା କଥା ସାମ୍ନାକୁ ଆସୁଛି, କିନ୍ତୁ ତାପରେ ପରେ ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେଉଁଠି ଚାଇଲ୍ଡ ଲାଇନ୍ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ନାବାଳିକାକୁ ନେଇକି ବିବାଦ ସୃଷ୍ଟି ହୋଇଛି, ଗୋଟିଏ ପଟେ ତାର ବାପା ମା କହୁଛନ୍ତି ତାଙ୍କ ପିଲାକୁ ଅପହରଣ କରାଯାଇଛି, ଅନ୍ୟପଟେ 8 ବର୍ଷ ଧରି ପାଳନ କରିଥିବା ପିଲାକୁ କୁହାଯାଉଛି ଯେ ଟ୍ରେନ୍ ଲାଇନ୍ରୁ ପାଇ ତାଙ୍କୁ ହସ୍ତାନ୍ତର କରିଯାଇଥିବା ବାପା ମା ଏବେ ସେ ପିଲାକୁ ଦାବି କରୁଛନ୍ତି। କିନ୍ତୁ କୌଣସି ବି ପରିସ୍ଥିତିରେ ବସ୍ତି ବାସିନ୍ଦା ବର୍ତ୍ତମାନ କୌଣସି ପ୍ରକାର ସେ ଝିଅକୁ ଛାଡ଼ିବେ ନାହିଁ ବୋଲି ବର୍ତ୍ତମାନ ସମୟରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଦରକାର ପଡ଼ିଲେ ପୋଲିସ ଚାଇଲ୍ଡ ଲାଇନ୍ ସହିତ ମୁହାଁମୁହିଁ ପରିସ୍ଥିତିରେ ସାମ୍ନା କରିବେ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। କିଛି ବସ୍ତି ଅଞ୍ଚଳର ଲୋକ ଅଛନ୍ତି ଯେଉଁମାନେ ସେ ଝିଅ ସହିତ ମିଶିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, 8 ବର୍ଷ ହେଲା ତାକୁ ଦେଖି ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ମାଉସୀ ପିଲାକୁ ଅପହରଣ କରାହେଇଛି ସତରେ ନା ଏଠି ସେ ରହୁଥିଲା? ନା ସାର୍, ସିଏ ଘେତିକି ଆସିଥିଲା, ସିଏ ଆସିକିରି କାମ କରୁଥିଲା, ବାଲି ସିମେଣ୍ଟ ବସାଇକିରି କାମ କରୁଥିଲା। ଛୁଆଟା କାହିଁ ଖରାରେ ବସିବ? ଆମେ ସମସ୍ତେ ଯାଉ ଯେତେବେଳେ କମ୍ପାନୀକୁ ଗୋଟେ ଗୋଟେ ବିସ୍କୁଟ ଫିସ୍କୁଟ ସବୁ ଦିଅ, ଭଲ ମନ୍ଦ ଖାଇବାକୁ, ପାଣି ଦେଉ ପିଇବାକୁ। ଏମିତି ଯାଇକି କେତେ ଦିନ ଗଲା ପରେ 2 ମାସ ବିତିଲା ପରେ ଯାଇକି କମ୍ପାନୀକି ଡ୍ରାଇଭର ଷ୍ଟାଫ୍ ନେଇକି ଗଲେ, କହିଲେ ଛୁଆଟା ତ ଖାଇବାକୁ ପାଉନି, ଆଉ ତମ ତ ଗରିବ ଲୋକ କେହି ନାହାନ୍ତି, ତମର ତମେ ରଖ ଏ ଛୁଆଟାକୁ। ନା ନାଇଁ ନା, କାଳେ କିଏ କମ୍ପ୍ଲେନ୍ କରିବ? ତଥାପି ଆମେ ସମସ୍ତେ ମିଶିକି ସେ ଟୋକାକୁ ପଚାରିଲୁ, ଆରେ ପୁଅ ଏ ପୁଅଟାକୁ ଏ ଝିଅଟାକୁ କେଉଁଠୁ ଆଣିଛୁ? ନା ମାଉସୀ, ମୁଁ ଟ୍ରେନ୍ ଲାଇନ୍ରୁ ଓହ୍ଲେଇଲା ବେଳକୁ ସେ ଛୁଆଟା ବସି କାନ୍ଦୁଥିଲା, ମୁଁ ଗୀତି ଆସିଛି। ମୁଁ କହିଲି ଯଦି ଆଣିଛୁ ମୁଁ ତାକୁ ଆଶ୍ରମ ଛାଡ଼ିଦେବି କି? ନା ନାଇଁ, ଆଉ ଦେଖିବା ଆଉ କେତେ ଦିନ ଯାଉ ହାରି। ମୁଁ କହିଲି କ'ଣ କେତେ ଦିନ ଯାଉ ହାରି କ'ଣ? ଛୁଆଟା ଖାଇବା ବିନା ହଇରାଣ ହେଉଛି ନା, ତୁ ବାଲି ସିମଣ୍ଟା କାମ କରୁଛୁ, ଛୁଆଟାକୁ କେଉଁଠୁ ଖାଇବାକୁ ଦେବୁ? ରୋଷେଇ କରୁଛୁ କି? ନା ନା, ରୋଷେଇ କରୁନି, ହୋଟେଲରୁ କିଣିକି ଆଣିକି ଦେଉଛି। ମୁଁ କହିଲି ହୋଟେଲରୁ ଯେତେବେଳେ କିଣିକି ଆଣିକି ଦେଉଛୁ, ତୁ କେଉଁଦିନ କାମ ମିଳିବ? କାମ ମିଳିବନି, ଆଉ ମୋତେ ସହଯୋଗ କରେ, ମୁଁ ଆଶ୍ରମ ଛାଡ଼ିଦେବି। କହିଲା ହଉ ନନେ, ଆଉ ଯାଉ ହାରି କିଛି ପଇସା ହଉ। ମୁଁ କହିଲି ପଇସା ଦରକାର ନାହିଁ, ମୁଁ ସେମିତି ଅନାଥ ଆଶ୍ରମ ଛାଡ଼ିଦେବି, ବାଳିକା ଆଶ୍ରମ ଛାଡ଼ିଦେବି, ସେ ତାଙ୍କର ବୁଝାବୁଝି କରିବେ, ଛୁଆ ଦାୟିତ୍ୱ ନେବେ, ଆଉ ତୋର କ'ଣ ଚାହୁଁଛୁ? ନା ନାଇଁ, ମୁଁ କହିଲି ତୁ ତାର କିଏ ଆସେ, ପପର କିଏ ଆସେ? ମୁଁ ଯେତେବେଳେ ଆଶ୍ରମ ଛାଡ଼ିବି, ମୋ ହାଣ୍ଡବର ଛାଡ଼ିବି ନା, ମୋ ସରପଞ୍ଚ ବସେଇ ଛାଡ଼ିବି ନା, ଛୁଆର ଭଲ ମନ୍ଦ ହେଲେ ମୁଁ ସେ ଦାୟିତ୍ୱ ନେବି ନା? ତୁ କହିଲେ ନା, ମୁଁ ତାର କିଛି ନୁହଁ, ମୁଁ ତାକୁ ଟ୍ରେନ୍ ଆଣି ପାଇକି ଆଣିଛି, ଆଉ ଯଦି ଅସୁବିଧା ହୁଏ ଆଉ ମୁଁ ତାର ଭାଇ ହେବି। ମୁଁ କହିଲି କେମିତି ଭାଇ ହେବ? ତମେ ତ କିଛି ନୁହଁ ନା, ତମେ ତ ତାର କିଛି ନୁହଁ ନା। ମାଉସୀ, ଆପଣ ପିଲାକୁ 8 ବର୍ଷ ଧରି ପାଳିଛନ୍ତି, ଯେ ଏବେ ଚାଇଲ୍ଡ ଲାଇନ୍ ଆପଣଙ୍କୁ ଆସି କ'ଣ କହୁଛି? ସେଇ କଥା କହୁଛନ୍ତି ତମେ ଦିଅ ବୋଲି, ଆମେ କେମିତି ଦେବୁ କହୁନାହାନ୍ତି? ବର୍ଷକର ହେଇଥିଲେ ମୁଁ 8 ବର୍ଷ ପାଳିଛି, କେତେ କଷ୍ଟ କରି ପାଳିଛି, କେମିତି ଦେବି ବୋଲି କହୁଛନ୍ତି? ହଁ, ଝିଅ ଅଛି, ଜାଣିଛନ୍ତି ଥାନାରେ କାହିଁକି କିଡନାପ ହେଇଛି ବୋଲି? କିଡନାପ କଥା ମିଛ, ମେଡିକାଲରେ ବାବୁ ଅଛନ୍ତି, ଅପରେସନ ହେଇଛନ୍ତି, ମିଛରେ ସେ ଗୋଟା କହିଛି ଯେ କୁଆଡ଼େ ଛୁଆଙ୍କୁ ନେଇ ପଳେଇଛି। ଆପଣ ଯାଆନ୍ତୁ ଦେଖିବେ ଏସ୍ଆଇ ମେଡିକାଲ, ସେ ଅପରେସନ ହେଇକି ମେଡିକାଲରେ ଅଛନ୍ତି କି ନାହିଁ, ମୁଁ ସେଇ ମେଡିକାଲରେ ଆସି ମୋର କେହି ନାହାନ୍ତି। ବାପା ମା କହୁଛନ୍ତି ସେ ତାକୁ ଜନ୍ମ କରିଛନ୍ତି, ଆପଣ କହୁଛନ୍ତି ଆମେ କେମିତି ଜାଣିଲୁ? ସେ ତ କହିଲା ମୁଁ ବାଡ଼ୁ ପୁଅଟା, ଆଉ ମୁଁ ରେଲ ଲାଇନ୍ରୁ ପାଇଛି, ଆଉ ଏଠି ଶୁଆ ହେଇକି କାମ କରୁଛି, ଆକୁ ଯଦି କିଏ ନେଇଯାଆନ୍ତ ମୁଁ ବାହାତଳା ହୁଅନ୍ତି। ସେଠୁ ଆମେ ଏମାନେ ସବୁ କହିଲେ କମ୍ପାନୀ ସାହେବ, କହିଲେ ତମର ତ ଛୁଆ ପିଲା ନାହିଁ, ତମେ ନେଇଯାଅ ଆଉ ତମେ ରଖ। ମୁଁ ସେଠୁ ତାକୁ ସ୍କୁଲରେ ନାଁ ଲେଖେଇ ବ୍ୟାଙ୍କରେ ବହି କଲି, ଆଧାର କାର୍ଡ଼ କରି ଏସ୍ଆଇରେ କରି ସବୁ ତାର କରିଦେଲି, ତାପରେ ପଢ଼େଇଲି। ପଢ଼ାପଢ଼ି କରିବା ପରେ ଏବେ 2 ବର୍ଷ ବି ରାକ୍ଷୀ ବାନ୍ଧିଲା, ତା'ଠି ଯେତେବେଳେ ଯିବା ଆସିବା କଲା ମୋତେ ଭାଇ ଡାକେ, ମୋଟେ ରାକ୍ଷୀ ବାନ୍ଧେ, 2 ବର୍ଷ ବି ରାକ୍ଷୀ ବାନ୍ଧିଲା। ଜନ୍ମଦିନ କରି 50-60 ହଜାର ଖର୍ଚ୍ଚ କରେ ବର୍ଷକୁ, ଜନ୍ମଦିନ ସେ ଠାକୁରାଣୀ ପାଖରେ କରେ। କେମିତି କହୁଛନ୍ତି କହୁନାହାନ୍ତି? ମଞ୍ଚେଶ୍ୱର ମୁଣ୍ଡା ସାହିରେ ବର୍ତ୍ତମାନ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗୋଟିଏ ପଟେ ଚାଇଲ୍ଡ ଲାଇନ୍ ଯେତେବେଳେ ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ଆସିଛି, ସେତେବେଳେ ବସ୍ତି ବାସିନ୍ଦା ଏକଜୁଟ ହୋଇଛନ୍ତି। 8 ବର୍ଷ ଧରି ବସ୍ତିରେ ବଢ଼ିଥିବା ଝିଅକୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବନି ବୋଲି ଜିଦ୍ ଧରିଛନ୍ତି। ଅନ୍ୟପଟେ ଚାଇଲ୍ଡ ଲାଇନ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଲୋକଙ୍କୁ ସାମ୍ନା କରି ନ ପାରି ଘଟଣାସ୍ଥଳରେ ଅଛି। ତେବେ ଆଗକୁ ଏ ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଏ ଘଟଣା କେଉଁ ମୋଡ଼ ନେଉଛି, ପ୍ରକୃତରେ ଯଦି ସେମାନେ ଜନ୍ମ କଲା ବାପା ମା ତାଙ୍କୁ ସେ ଝିଅକୁ ହସ୍ତାନ୍ତର କରାଯାଉଛି କି ନାହିଁ, ଏବଂ ଟ୍ରେନ୍ ଲାଇନ୍ରୁ ମିଳିଥିବା ଏ ଛୁଆକୁ ଯେଉଁମାନେ 8 ବର୍ଷ ଧରି ପାଳିଛନ୍ତି ତାଙ୍କ ପାଖରେ ପିଲା ରହୁଛି କି ନାହିଁ, ତା ଆଗାମୀ ସମୟରେ ନିଷ୍ପତ୍ତି ହେବ।